ଘର ତିଆରି କରିବା ପାଇଁ କେତେକ ବାସ୍ତୁ ନିୟମ। ଗୃହର ପ୍ରବେଶ ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବ। ଶୌଚାଳୟ, ଗାଧୁଆ ଘର ଗୃହର ଅଗ୍ନିକୋଣରେ ହେବା ଦରକାର। କୂଅ କିମ୍ବା ପାଣି ଟାଙ୍କି ଐଶାନ୍ୟ କୋଣ କିମ୍ବା ଉତ୍ତର ପୂର୍ବ ଦିଗରେ ହେବା ଦରକାର। ପାଚେରୀ ଠାରୁ 3 ଫୁଟ କିମ୍ବା 5 ଫୁଟ ଚାରିକଡ଼େ ଜାଗା ଛାଡ଼ି ଘର ତିଆରି କରିବ। ଚାଳ ଘର କଲେ ଶେଣି ପାଖରେ ଯିବା ଆସିବା ଦରବଜା କରିବ ନାହିଁ। କୋଠା ଘର କଲେ ବିମ ପାଖରେ ଖଟ ପକାଇ ଶୋଇବ ନାହିଁ। ଠାକୁର ଘର ଦରବଜା ପୂର୍ବ କିମ୍ବା ଉତ୍ତର ଦିଗକୁ କରିବ ଓ ଠାକୁରଙ୍କ ମୁଖ ପଶ୍ଚିମ ମୁଖା ହେବ। ଠାକୁର ଘର ଐଶାନ୍ୟ କୋଣରେ କରିବ। ଘରର ସିଡ଼ି ଉତ୍ତର କିମ୍ବା ପଶ୍ଚିମ ଦିଗରେ ହେବା ଦରକାର। ରୋଷେଇ ଘର, ଚୁଲି ପ୍ରଭୃତି ଅଗ୍ନିକୋଣରେ କରିବ। ଚୁଲିର ମୁଖ ପଶ୍ଚିମକୁ କରିବ। ତୁଳସୀ ଚଉଁରା ଡାହାଣ ପାଖରେ ରହିବା ଦରକାର। ଗୃହ ମଧ୍ୟରେ ଯେପରି ସୂର୍ଯ୍ୟ କିରଣ ପଡ଼େ ସେଥିପାଇଁ ଯତ୍ନ ନେବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।